ହୀରାଖଣ୍ଡ ଚାଲିବା ମାତ୍ରେ ଝରକା ବାଟେ ପ୍ଲାଟଫର୍ମ ଆଡ଼କୁ ଆଙ୍ଗୁଠି ଦେଖାଇ ରେଖା ସ୍ୱାମୀଙ୍କୁ କହିଲା, ଏଇ ସିଦ୍ଧାର୍ଥ, ଦେଖ ଦେଖ, ଅଳ୍ପ ସମୟ ଆଗରୁ ଯେଉଁ ଅନ୍ଧ ଭିକାରୀକୁ ତମେ 1 ଟଙ୍କା ଦାନ କରିଥିଲ, ଦେଖ ସେ କେମିତି ଆଖି ଖୋଲି ଆମ ଆଡ଼କୁ ଚାହିଁ ହସୁଛି। ସିଦ୍ଧାର୍ଥ ସ୍ତ୍ରୀର କଥା ପ୍ରତି କୌଣସି ଗୁରୁତ୍ୱ ନ ଦେଇ କହିଲା, ମୋର ଗୋଟିଏ ଟଙ୍କା ଦାନରେ ଯଦି ଜଣେ ଅନ୍ଧ ତାର ଦୃଷ୍ଟିଶକ୍ତି ଫେରିପାଏ, ତାହେଲେ ମୁଁ 10 ଟଙ୍କା ଆହୁରି ଦାନ କରିବା ପାଇଁ ରାଜି ଅଛି। ତମେ ହୁଏତ ଭୁଲ ଦେଖିଛ, ଏଇଟା ତମର ଦୃଷ୍ଟି ଭ୍ରମ ହୋଇପାରେ। ସିଦ୍ଧାର୍ଥର କଣ୍ଠସ୍ୱରରେ ଏପରି ଏକ କଠୋର ଉପହାସ ଏବଂ ଅବିଶ୍ୱାସର ବ୍ୟଞ୍ଜନ ମିଶି ରହିଥିଲା, ଯାହା ଅନୁଭବ କରି ଚୁପ୍ ହୋଇଗଲା ରେଖା। ଏମିତିରେ ବି ରେଖା ତା ସହିତ ଜିଦ୍ କରି ତାର ନୂଆ ଚଳଚ୍ଚିତ୍ରର ସୁଟିଂ ଦେଖିବାକୁ ଆସିଛି। ଏହି କଥାଟାକୁ ସିଦ୍ଧାର୍ଥ ସହଜରେ ଗ୍ରହଣ କରିପାରୁନଥିଲା। କଳାହାଣ୍ଡିର କେଉଁ ଜଙ୍ଗଲ ଜଳପ୍ରପାତ ପାଖରେ ଅଭିଶପ୍ତ ଛବିର ମାତ୍ର 2-3 ଦିନର ସୁଟିଂ। ସିଦ୍ଧାର୍ଥର ସେଥିରେ ମାତ୍ର 2ଟି ଦୃଶ୍ୟ। ସେଥିରେ କ'ଣ ଯେ ଦେଖିବ ରେଖା? ସାହୁ ପ୍ରଡକ୍ସନର ଏହି ଅଭିଶପ୍ତ ଛବିରେ ତାର ଖଳନାୟକ ଭୂମିକା। ବାହା ହେଲା ପରେ ତାକୁ ଆଉ କେହି ହିରୋ ଭୂମିକା ଯାଚି ନାହାନ୍ତି। ବରଂ ଜଣେ ପ୍ରଯୋଜକ ରେଖାକୁ ହିରୋଇନ୍ ରୋଲ୍ କରିବାକୁ ପ୍ରସ୍ତାବ ଦେଇଥିଲେ। ଛାୟା ଜଗତର ମାୟା କଥା ଜାଣେ ବୋଲି ସେ ଆଦୌ ରାଜି ହୋଇନଥିଲା। ଏଥିପାଇଁ ତାର ଦାମ୍ପତ୍ୟ ଜୀବନରେ ଆରମ୍ଭ ହୋଇଥିଲା ଭୁଲ ବୁଝାମଣା, ମନ ଫଟାଫଟି। ସେ ଫଟା ମନ ଏବେ ବି ପୁରା ଯୋଡ଼ି ହୋଇନାହିଁ। ସିଦ୍ଧାର୍ଥର ଧାରଣା ହୋଇଛି, ଆଗପଛ ନ ଭାବି ଗୋଟାଏ ଝୁଙ୍କରେ ରେଖାକୁ ବାହା ହୋଇଯିବା ଜୀବନର ମସ୍ତ ବଡ଼ ଭୁଲ। ତା ନିଜ କ୍ୟାରିୟର ସେ ନିଜେ ନଷ୍ଟ କରିଛି। ବାହା ହେବା ଆଗରୁ ସେ ଦିଟା ହିଟ୍ ଓଡ଼ିଆ ଫିଲ୍ମର ନାୟକ ଥିଲା। ବାହାଘର ପରେ କୌଣସି ବକ୍ସ ଅଫିସ୍ ହିରୋଇନ୍ ତା ସହିତ ନାୟିକା ଭୂମିକାରେ ଅଭିନୟ କରିବାକୁ ରାଜି ହେଲେ ନାହିଁ। ତାର ପ୍ରଥମ ସଫଳ ଛବି ରାତ୍ରି ଭୋରର ନାୟିକା ସ୍ନିଗ୍ଧା ରାୟ ଏବେ ଦେଖାହେଲେ ତାକୁ ଅଙ୍କଲ ବୋଲି ସମ୍ବୋଧନ କରି କଥାବାର୍ତ୍ତା ହୁଏ। ବାହାଘର ପରେ ଅବଶ୍ୟ ସେ ଆଉ 3ଟା ଛବିରେ ରୋଲ୍ କରିଛି, କିନ୍ତୁ ସବୁଥିରେ ପାର୍ଶ୍ୱ ଚରିତ୍ର ନହେଲେ ପ୍ରଧାନ ନାୟକର ବନ୍ଧୁ ଅଥବା ଶତ୍ରୁ କିମ୍ବା ଖଳନାୟକ। ଓଡ଼ିଆ ଫିଲ୍ମକୁ ନୂଆ ନୂଆ ହିରୋ ଆସିଗଲେଣି, ଭିଡ଼ ଭିତରେ ବର୍ତ୍ତମାନ ସେ ହଜିଯାଇଛି। ରେଖା କିନ୍ତୁ ସେ କଥା ବୁଝେ ନାହିଁ। ସେ ତ ଷ୍ଟେଟ୍ ବ୍ୟାଙ୍କର କିରାଣୀକୁ ନୁହେଁ, ବରଂ ରାତ୍ରି ଭୋର ଚଳଚ୍ଚିତ୍ରର ନାୟକକୁ ହିଁ ବାହା ହୋଇଥିଲା। ବାପା, ମା, ଭାଇ କାହାରି ବାରଣ ମାନିନଥିଲା। ବନ୍ଧ ଭଙ୍ଗା ନଦୀର ବନ୍ୟା ଜଳ ଭଳି 21 ବର୍ଷ ବୟସରେ ବାପା, ଭାଇ ସମସ୍ତଙ୍କୁ ଛାଡ଼ି ତା ଜୀବନକୁ ପ୍ଲାବିତ କରିଦେଇଥିଲା। ଏଇଟା ପ୍ରଥମ ଥର ନୁହେଁ କି ରେଖା ସୁଟିଂ ଦେଖିବାକୁ ଜିଦ୍ କରିଛି। ରେଖାର ଏମିତି ଅନେକ ଜିଦ୍କୁ ପୂର୍ବରୁ ଟାଳି ଆସିଛି ସିଦ୍ଧାର୍ଥ, କିନ୍ତୁ ଏଥର ପାରିଲାନି। ଅଭିଶପ୍ତ ଛବିରେ ତାର ଖଳନାୟକର ଭୂମିକା। ଏହି ରୋଲ୍ ମଧ୍ୟ ତାକୁ ଆପେ ଆପେ ମିଳିନାହିଁ। ଚିତ୍ରରେ ପ୍ରଯୋଜକ ନାରାୟଣ ସାହୁ ଆସିଥିଲେ ବ୍ୟାଙ୍କରୁ ଲୋନ୍ ନେବା ପାଇଁ। ସେ ଆଗରୁ ବ୍ୟାଙ୍କ ମ୍ୟାନେଜର ରାଉ ବାବୁଙ୍କୁ କହି ରଖିଥିଲା ଛବିରେ ତାକୁ ଗୋଟେ ରୋଲ୍ ଦେବା ପାଇଁ। କୁନ୍ତୁ କୁନ୍ତୁ ହୋଇ ସାହୁ ବାବୁ ଶେଷରେ ରାଜି ହେଲେ। ହେଲେ ରୋଲ୍ଟି ହେଲା ଖଳନାୟକର। ରେଖା ତା ପାଖକୁ ଘୁଞ୍ଚି ଆସି କହିଲା, ନିଦ ମାଡ଼ୁଛି, ଶୋଇବି? ଆଜି ସୁଟିଂ ଦେଖି ଆସିବ ବୋଲି କାଲି ରାତିରେ ଭଲ ନିଦ ହୋଇନି। ବଡ଼ି ଭୋରୁ ଉଠି ଜିନିଷ ସଜଡ଼ା ସଜଡ଼ି କରି ରଖିବାରେ ଲାଗିଛି। ନିଦ ତ ନିଶ୍ଚୟ ମାଡ଼ିବ। ଏଇ ପ୍ରଥମ ଥର ସ୍ତ୍ରୀକୁ ନେଇ ସେ ସୁଟିଂ କରିବାକୁ ଯାଉଛି। ରେଖା ତା ସାଙ୍ଗରେ ସୁଟିଂ ସ୍ପଟକୁ ଯିବା କଥା ଶୁଣି ପ୍ରଯୋଜକ ସାହୁ ବାବୁ ହୋ ହୋ ହୋଇ ହସି ଉଠିଲେ ଏବଂ ମନ୍ତବ୍ୟ କରିଥିଲେ, ଆଗେ ଝିଅର ସତୀତ୍ୱକୁ ପହରା ଦେବା ପାଇଁ ହିରୋଇନ୍ମାନଙ୍କ ବାହା ବାପା ସାଙ୍ଗରେ ଯାଉଥିଲେ, ଏବେ କିନ୍ତୁ ସେ ପ୍ରଥା ଉଠିଗଲାଣି। କିନ୍ତୁ ଆଜି ଦେଖୁଛି ସ୍ୱାମୀଙ୍କ ଚରିତ୍ରକୁ ଜଗିବା ପାଇଁ ସ୍ତ୍ରୀ ବାହାରିଲେଣି ସୁଟିଂ ସାଇଟ୍। ଘୋର କଳିକାଳ। ଚିତ୍ର ନିର୍ଦ୍ଦେଶକ ମହାପାତ୍ର ବାବୁ ତା ସହିତ ଆଉ 2 ପଦ ଯୋଡ଼ି କହିଲେ, କଳାହାଣ୍ଡି ତ ମରୁଡ଼ି ଦୁର୍ଭିକ୍ଷର ତୀର୍ଥଭୂମି। ଦୁର୍ଭିକ୍ଷ ମରୁଡ଼ିର ମୁକାବିଲା କରିବା ପାଇଁ ସରକାରୀ ଅଫିସରମାନେ ଅହରହ ଭବାନୀପାଟଣାରେ ଡେରା ପକାନ୍ତି। ଡାକ ବଙ୍ଗଳା, ସର୍କିଟ ହାଉସ୍ କିଛି ତ ଖାଲି ନଥାଏ। ଆମେ ତମ୍ବୁ ପକାଇ ରହିବା। ଯଶୋଧାରା, ସନ୍ଧ୍ୟା, ମାଳତୀଙ୍କ ରହିବା ପାଇଁ ବହୁ କଷ୍ଟରେ ଗୋଟେ କମ୍ପାନୀ ଗେଷ୍ଟ ହାଉସ୍ର ଗୋଟେ ରୁମ୍ ବୁକ୍ କରାଯାଇଛି। ଆପଣ ସ୍ତ୍ରୀକୁ ନେଇଗଲେ ରହିବେ କେଉଁଠି? ସିଦ୍ଧାର୍ଥ ନିର୍ବିକାର ଭାବରେ ଉତ୍ତର ଦେଇଥିଲା, ହୋଟେଲ ତୃପ୍ତିରେ ଗୋଟେ ଡିଲକ୍ସ ରୁମ୍ ବୁକ୍ କରିଛି। ଆଉ ହଁ, ଆପଣଙ୍କୁ ମଧ୍ୟ ଏଥିପାଇଁ ଭଡ଼ା ଦେବାକୁ ପଡ଼ିବ ନାହିଁ। ହିରୋଇନ୍ ଯଶୋଧାରା ଏବଂ ସହନାୟିକା ସନ୍ଧ୍ୟା
ମାଳତୀ ଓ ସାହୁ ବାବୁ କାରରେ ଯାଇଛନ୍ତି। ମିନି ବସ୍ରେ ଅନ୍ୟମାନଙ୍କୁ ସାଙ୍ଗରେ ଧରି ମହାପାତ୍ର ବାବୁ ଯିବେ ଭବାନୀପାଟଣା। ତାର ମଧ୍ୟ ସେମାନଙ୍କ ସହିତ ଯିବା କଥା, କେବଳ ରେଖା ପାଇଁ ତାକୁ ହୀରାଖଣ୍ଡ ଏକ୍ସପ୍ରେସ୍ ଧରିବାକୁ ହୋଇଛି। ସୁଟିଂ ଦେଖିଯିବା ଲାଗି ରେଖାର ଆଗ୍ରହ ପାଇଁ ସେ ତାକୁ ଦୋଷ ଦେଇପାରେ ନାହିଁ। ସେ ନିୟମିତ ସିନେମା ଦେଖେ, କିନ୍ତୁ ସିନେମାର ଦୃଶ୍ୟ ସବୁ କେମିତି ତିଆରି ହୁଏ ତାହା ନିଜ ଆଖିରେ ସେ କେବେ ଦେଖିନାହିଁ। ଏହି 3 ବର୍ଷ ହେଲା ସେ କେବଳ ତାର କାହାଣୀ ଶୁଣି ଆସିଛି। ବଣ ଜଙ୍ଗଲ ପାହାଡ଼ ପର୍ବତରେ ସୁଟିଂ କରିବାକୁ ଗଲେ କିପରି ନାନା ଦୁଃଖ କଷ୍ଟ ସହିବାକୁ ହୁଏ ତାହା ସେ ଦେଖିବାକୁ ଚାହେଁ। ଖାଇବା ପିଇବାରେ ଠିକ୍ ଠିକଣା ରହେ ନାହିଁ। ମଶା ଉପଦ୍ରବରେ ରାତିରେ ଶୋଇ ହୁଏ ନାହିଁ। ପ୍ରଯୋଜକମାନେ ହିରୋ ହିରୋଇନମାନଙ୍କର ଯେପରି ଚର୍ଚ୍ଚା କରନ୍ତି, ପାର୍ଶ୍ୱ ଚରିତ୍ରମାନଙ୍କୁ ସେହିପରି ଧ୍ୟାନ ଦିଅନ୍ତି ନାହିଁ। ଏକଥା ସେ ସ୍ତ୍ରୀକୁ କେବେ ମୁହଁ ଖୋଲି କହିପାରେ ନାହିଁ। ନିଜର ଭାବମୂର୍ତ୍ତି ବିକୃତ ହୋଇଯିବା ଭୟରେ ସେ ଟିକିଏ ବଢ଼େଇକରି କୁହେ। ପ୍ରଯୋଜକମାନେ ତାକୁ କାଳେ ରାଜପୁତ୍ର ଭଳି ଟ୍ରିଟ୍ କରନ୍ତି। ଏହି ସବୁ କଥା ଶୁଣି ରେଖା ମନରେ ସୁଟିଂ ଦେଖିବାର ଇଚ୍ଛା ଏକ ପ୍ରକାର ନିଶାରେ ପରିଣତ ହୋଇଯାଇଥିଲା। ଏଥର ସେ ଜିଦ୍ ଧରିଲା, ସେ ତା ସାଙ୍ଗରେ ନିଶ୍ଚୟ ସୁଟିଂ ଦେଖିବାକୁ ଯିବ। ସିଦ୍ଧାର୍ଥର ଏହି ରାଜକୁମାର ଭାବମୂର୍ତ୍ତିକୁ ହିଁ ବାହା ହେଇଛି ରେଖା, ବ୍ୟାଙ୍କ କିରାଣୀ ସିଦ୍ଧାର୍ଥକୁ ନୁହେଁ। ତାର ଅନେକ ଭଲ ଭଲ ଜାଗାରେ ପ୍ରସ୍ତାବ ପଡ଼ିଥିଲା। ଡାକ୍ତର, ଇଞ୍ଜିନିୟର, ଅଧ୍ୟାପକ ରେଖାକୁ ବାହା ହେବା ପାଇଁ ଗୋଡ଼ ଟେକି ବସିଥିଲେ। ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ଙ୍କର ଅଲିଅଳି କୋଳପୋଛା ଝିଅ ବୋଲି ନୁହେଁ। ଶୈଳବାଳା କଲେଜର ସୁନ୍ଦରୀ ଉର୍ବଶୀ ଭାବରେ ତାର ସହରବ୍ୟାପୀ ଖ୍ୟାତି ଥିଲା। ରଙ୍ଗ ଶ୍ୟାମଳ ହେଲେ ବି ମୁହଁର ଗଢ଼ଣ ଥିଲା ତାର ଅପୂର୍ବ। ସେତେବେଳେ ତାର ଛବି ମୋହମାୟା ସଦ୍ୟ ମୁକ୍ତି ଲାଭ କରିଥାଏ। ଛବିର ନାୟକ ଭାବରେ ଚାରିଆଡ଼େ ଲାଗିଥାଏ ତାର ପ୍ରାଚୀର ପତ୍ର। ରାସ୍ତାରେ ଯାଉଥିବା ସବୁ ଝିଅମାନେ ପ୍ରାଚୀର ପତ୍ରରେ ତାର ରାଜକୁମାର ଭଳି ଚେହେରା ଚିତ୍ର ଦେଖି ଦୀର୍ଘଶ୍ୱାସ ତ୍ୟାଗ କରୁଥାନ୍ତି। ଦିନେ ଶୈଳବାଳା ମହିଳା କଲେଜର ନାଟ୍ୟ ସଂସଦର ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥି ହୋଇ ଯାଇ ରେଖା ସହିତ ଦେଖା ହୋଇଥିଲା ସିଦ୍ଧାର୍ଥର। ରେଖା ଆସିଥିଲା ଅଟୋଗ୍ରାଫ ପାଇଁ, ଆଉ ସେଇଦିନଠାରୁ ଅଟୋଗ୍ରାଫ ସହିତ ସିଦ୍ଧାର୍ଥର ଫଟୋଗ୍ରାଫ ବି ଆଙ୍କି ହୋଇଯାଇଥିଲା ରେଖାର ହୃଦୟରେ। ଆଉ ତାପରେ ରେଖା ଘରେ ଜିଦ୍ ଧରି ବସିଲା ଯେ ଯଦି ବାହା ହେବ ତ କେବଳ ମୋହମାୟାର ନାୟକ ସିଦ୍ଧାର୍ଥକୁ। ଟ୍ରେନ୍ଟା ବରହମପୁର ଷ୍ଟେସନରେ ପହଞ୍ଚିବା ମାତ୍ରେ ଉପର ବର୍ଥରୁ ରେଖାର କଣ୍ଠସ୍ୱର ଶୁଣାଗଲା, ଏଇ ଲୋକ ସବୁ ଚଢ଼ୁଛନ୍ତି, ଓହ୍ଲଉଛନ୍ତି, ଜିନିଷପତ୍ର ଉପରେ ଆଖି ରଖିଥାଅ। ସିଦ୍ଧାର୍ଥ ତଳ ବର୍ଥ ସିଟ୍ ତଳେ ଥିବା ତାର ବ୍ୟାଗ୍ ସୁଟକେସ୍କୁ ନଇଁ ପଡ଼ି ଦେଖୁଛି। ଏହି ସମୟରେ କମ୍ପାର୍ଟମେଣ୍ଟରେ ପ୍ରବେଶ କରୁଥିବା ଜଣେ ସ୍ତ୍ରୀ ଲୋକ ହଠାତ୍ ତା ପାଦ ଛୁଇଁ କହିଲା, ଆରେ ଦାଦା ନମସ୍କାର। ନିଜ ପାଦକୁ ଦୂରକୁ ଘୁଞ୍ଚାଇ ନେଇ ଭୂତ ଦେଖିଲା ଭଳି ଚମକି ଉଠିଲା ସିଦ୍ଧାର୍ଥ। ତାପରେ ଥରେ ସେଇ ଯୁବତୀ ନାରୀ ଆଡ଼କୁ ଏବଂ ଆଉ ଥରେ ଉପର ବର୍ଥରେ ଚେଇଁ ଶୋଇଥିବା ତା ନିଜ ସ୍ତ୍ରୀ ଆଡ଼କୁ ଅନେଇ କହିଲା, ତମେ ବୋଧହୁଏ ଭୁଲରେ ମୋତେ ତମର ଦାଦା ବୋଲି ଭାବିଛ। ମୋର କେହି ଭଉଣୀ ନାହାନ୍ତି। ମୁଁ ମୋ ବାପାଙ୍କର ଏକମାତ୍ର ସନ୍ତାନ। ପୁରନ୍ତା ନଈର ପାଣି ଉପରେ ସକାଳର ଖରା ପଡ଼ି ଚିକ୍ ଚିକ୍ କଲା ଭଳି ସେଇ ଯୁବତୀ ମୁହଁରେ ଆଞ୍ଜୁଳାଏ ହସ ଝଲମଲ କରି ଉଠିଲା। କେଉଁ ଯୁଗର ଅପରିଚିତ ଆତ୍ମା ଭଳି ସେ ତା ପାଖରେ ବସିପଡ଼ି କହିଲା, ଇସ୍, ଏ ଗୋଟେ ମାସ ଭିତରେ ମୋତେ ପୁରା ଭୁଲିଗଲଣି। ମୋ ଭାଗ୍ୟ ଖରାପ। ତା କଥା ଶୁଣି ସିଦ୍ଧାର୍ଥ ପୁରା ନର୍ଭସ୍ ହୋଇଗଲା। ସେ ଯେ ତାକୁ ପ୍ରଥମେ ଚିହ୍ନି ପାରିନଥିଲା ଏକଥା ସତ୍ୟ, କିନ୍ତୁ ବର୍ତ୍ତମାନ ସେ ଜାଣିସାରିଲାଣି ଯେ ଇଏ ହେଉଛି ମୀରା। ପ୍ରତି ପହିଲା ଦିନ ବିଭିନ୍ନ କମ୍ପାନୀର ଜିନିଷ ସବୁ ଶସ୍ତାରେ ବିକ୍ରି କରିବା ପାଇଁ ବ୍ୟାଙ୍କକୁ ଆସେ। କେବେ ନେସ୍କେଫ୍, ଆଉ କେବେ ଲୁଗାଧୁଆ ପାଉଡର। ଏଇ କେଇ ମାସ ତଳେ ଆଚାର, ପାମ୍ପଡ଼, ବଡ଼ି ମଧ୍ୟ ଆଣିଥିଲା। ଗତ ମାସରେ ତ ସେ ତାଠାରୁ ଏଇ କଥା ଶେଷ କରିବା ଆଗରୁ ତା ଜୋତା ମୋଜାକୁ ଜାବୁଡ଼ି ଧରି ମୀରା କହିଲା, ତଳେ ପୃଥିବୀ ଅଛି, ଆକାଶରେ ଈଶ୍ୱର ଅଛନ୍ତି। ଏଇ ମୋଜା ତାର ସାକ୍ଷୀ। ଏଇ ମୋଜା ମୁଁ ଆଣିଦେଇ ନଥିଲି। ମୀରାର କଥା ଶୁଣି ବର୍ଥ ଉପରୁ ତଳକୁ ଓହ୍ଲାଇ ଆସିଲା ରେଖା। ତମେ ଜୋତାର ମୋଜା କିଣି ଦେଇଥିଲ, ଏଡ଼େ ମିଛେଇ ମାଇକିନିଆ। ମୀରା ଭୟ ନ କରି ନିଜ ଛାତି ଉପରୁ ଖସି ଯାଉଥିବା ଶାଢ଼ୀକୁ ସଜାଡ଼ି ନେଉ ନେଉ କହିଲା, କିଣିଦେଇ ନଥିଲି ମ, ବିକ୍ରି କରିଥିଲି। ଦାଦା ହାଫ୍ ଡଜନ ମୋଜା କିଣିଥିଲେ 100 ଟଙ୍କା ଦେଇ। ତମେ ମୋତେ ମିଛେଇ ମାଇକିନା କହିବାକୁ କିଏ ମ? ସିଦ୍ଧାର୍ଥ ଟିକିଏ ଗମ୍ଭୀର ହୋଇ କହିଲା, ସିଏ ମୋ ସ୍ତ୍ରୀ। ତମଠାରୁ ଶସ୍ତାରେ ମୋଜା ଆଣିଛି ବୋଲି ତମ ପାଖରେ କିଛି ପ୍ରମାଣ ଅଛି? ଏଇଟା ରିଜର୍ଭ କମ୍ପାର୍ଟମେଣ୍ଟ। ଗଲାଠାରୁ ଶେଷ ଆଡ଼କୁ ସିଦ୍ଧାର୍ଥର କଣ୍ଠସ୍ୱରରେ ଅପରାଧୀ ଅପରାଧୀ ଭାବ ଫୁଟି ଉଠୁଥିଲା। ସେ ଭୟ ପାଇ ଯାଇଥିଲା। ଧରା ପଡ଼ିଯିବାର ଆଶଙ୍କାରେ ତାର କଣ୍ଠସ୍ୱର ତା ନିଜ କାନକୁ ଖୁବ୍ ଦୁର୍ବଳ ଆଉ ଖାପଛଡ଼ା ଶୁଣାଯାଉଥିଲା।
ରେଖା ଥରେ ସିଦ୍ଧାର୍ଥ ଆଡ଼କୁ ଏବଂ ଆଉ ଥରେ ସନ୍ଦେହୀ ଦୃଷ୍ଟିରେ ମୀରା ଆଡ଼କୁ ଚାହିଁ କହିଲା, ତମେ ସିଦ୍ଧାର୍ଥକୁ ସତରେ ମୋଜା ବିକିଛ? ଏଥର ମୀରା ଝରଝର ହୋଇ କାନ୍ଦି ପକାଇଲା। ରେଖା ହାତ ଧରି କାନ୍ଦି କାନ୍ଦି କହିଲା, ଖାଲି ମୋଜା ନୁହେଁ, କଫି, ପାମ୍ପଡ଼, ଆଚାର ଅନେକ ଥର ବିକିଛି। ଦାଦା ଭାରି ଭଲ ଲୋକ, ମୋ ପଇସା କେବେ ବାକି ରଖିନାହାନ୍ତି। ଥରେ ସ୍କୁଟର ପଛରେ ବସେଇ ମୋତେ ଷ୍ଟେସନରେ ଛାଡ଼ି ଦେଇ ଯାଇଥିଲେ। ମୁଁ ଆଖି ଛୁଉଁଛି ଦିଦି, ମୁଁ ଭଦ୍ରଘରର ଝିଅ। କପାଳ ପୋଡ଼ିଗଲା ବୋଲି କମ୍ପାନୀ ଜିନିଷ ସବୁ ଶସ୍ତାରେ ବୁଲି ବୁଲି ବିକେ। କମ୍ପାର୍ଟମେଣ୍ଟରେ ଆଉ 2 ଜଣ ଯାତ୍ରୀ ସେତେବେଳକୁ ବିନା ଟିକେଟରେ ଏଇଭଳି ନାଟକ ଦେଖିବା ପାଇଁ ସତୃଷ୍ଣ ଦୃଷ୍ଟିରେ ଚାହିଁ ରହିଥିଲେ। ରେଖା ଖୁବ୍ ଅସ୍ୱସ୍ତି ବୋଧ କଲା। ପ୍ରଥମେ ଏହି ଅଜଣା ଯୁବତୀ ପ୍ରତି ତା'ର ଯେଉଁ କ୍ରୋଧ, ଘୃଣା ଭାବ ଥିଲା, ସେହି ଭାବ କ୍ରମଶଃ ଶିମିଳି ତୁଳା ଭଳି କୁଆଡ଼େ ଉଡ଼ିଗଲା। ସ୍ୱାମୀ ସିଦ୍ଧାର୍ଥ ପ୍ରତି ବରଂ ତା ମନରେ କେମିତି ଗୋଟାଏ ଅବିଶ୍ୱାସ ଭାବ ଆସିଗଲା। ଏ ଝିଅଟା ଯାହା ବିକେ ସେ ସବୁ ଜିନିଷ କୌଣସି ନା କୌଣସି ସମୟରେ କିଣି ଆଣେ ସିଦ୍ଧାର୍ଥ, କିନ୍ତୁ ସବୁବେଳେ କୁହେ ଯେ ଏସବୁ ଜିନିଷ ସେ ପାଖ ଦୋକାନରୁ କିଣି ଆଣିଛି, ଶସ୍ତାରେ କେଉଁ ଫେରିବାଲିଠାରୁ ନୁହେଁ। ତାର ମନେ ପଡ଼ୁଥିଲା ଏକାଥରେ 6ଟା ମୋଜା ଦେଖି ସେଦିନେ ପଚାରିଥିଲା, ଏତେ ଗୁଡ଼େ ମୋଜା ଆଣିବା କ'ଣ ଦରକାର ଥିଲା? ମୋଜା ଦୋକାନ ଖୋଲିବ ନା କ'ଣ? ସିଦ୍ଧାର୍ଥ ହସି ହସି ଉତ୍ତର ଦେଇଥିଲା, ହଳେ ଆଣିଥିଲେ 40 ଟଙ୍କା ପଡ଼ିଥାନ୍ତା, 6 ହଳକୁ 150। ଆମ ବ୍ୟାଙ୍କର ମଲ୍ଲିକ ବାବୁ ଦିଲ୍ଲୀ ଯାଇଥିଲେ, ଆଣି ଦେଇଛନ୍ତି। ସିଦ୍ଧାର୍ଥ ଏ ଝିଅଟା ପାଖରେ ତା ମୁହଁକୁ ଆଉ ସିଧା ଚାହିଁ ପାରୁନାହିଁ। ମୁହଁ ବୁଲାଇ ଏଣେ ତେଣେ ଚାହୁଁଛି। ରାଗ ଓ କ୍ରୋଧରେ ରେଖାର ମୁହଁ ଜଳି ଯାଉଛି। ଏ ଫେରିବାଲି ଇତର ସ୍ତ୍ରୀ ଲୋକ ପାଖରେ ସେ ହାରିଯାଉଛି। ତମେ କହୁଛ ତମେ ଭଦ୍ରକର ଝିଅ, ତାହେଲେ କଟକ ଭୁବନେଶ୍ୱର ଯାଇ କଫି, ଟଫି, ମୋଜା ବୁଲାଇ କାହିଁ ବିକ? ମୋ ସ୍ୱାମୀଙ୍କ ପଛରେ କାହିଁ ଲାଗିଛ? ସେ ତ ତମ ସବୁ ଜିନିଷର ଦାମ ଦେଇ ସାରିଛନ୍ତି ବୋଲି କହୁଛ। ତଥାପି ଏଥର ସିଟ୍ ଉପରେ ମୀରା ନଥକିନା ବସି ପଡ଼ି 2 ହାତ ପାପୁଲିରେ ନିଜ ମୁଣ୍ଡକୁ ଚାପି ଧରି ନିଜ ମୁହଁର ବିପନ୍ନତାକୁ ଗୋପନ କରିବାକୁ ଚେଷ୍ଟା କଲା। ତାପରେ ଧୀରେ ଧୀରେ ନିଜ 2 ଆଖି ଊର୍ଦ୍ଧ୍ୱକୁ ଉତ୍ତୋଳନ କରି କହିଲା, କେହି କ'ଣ ମନ ଖୁସିରେ ବ୍ୟାଗ୍ ଭର୍ତ୍ତି ଜିନିଷ ଧରି ଘର ଘର, ଅଫିସ ଅଫିସ ବିକ୍ରି କରିବାକୁ ଘୁରି ବୁଲେ? ମୋ ମନ୍ଦ କପାଳ, ଯାହାକୁ ହାତ ଧରି ବାହା ହେଇଥିଲି ସେ ମଦୁଆ ମୋତେ ମାଡ଼ ଦେଇ ଘରୁ ତଡ଼ିଦେଲା। ବିଧବା ଭାଉଜର ସେ ପୋଷା ମେଣ୍ଢା, ସେ ଭାଉଜ ତାକୁ ମନ୍ତ୍ର କରି ବଶ କରିଛି। ତଡ଼ିଦେଲା ବେଳେ ମୋ ସବୁ ଗହଣା ଖୋଲି ରଖିଲା। ଘରେ ବିଧବା ମା ଛଡ଼ା ଆଉ କେହି ନାହାନ୍ତି। କେତେଦିନ ଆଉ ଭୋକ ଉପାସରେ ଘରେ ଭଦ୍ର ମହିଳା ହୋଇ ରହିଥାନ୍ତି? ମା'କୁ ବାପାଙ୍କର ଯେଉଁ ଫ୍ୟାମିଲି ପେନ୍ସନ୍ ମିଳେ, ସେଥିରେ ଆମ ମା ଝିଅଙ୍କର 8-10 ଦିନ ଚଳେ। ଧାର ଉଧାରରେ ବୁଡ଼ି ଯାଇଥିଲୁ। ମୋ ବାହାଘର ବେଳେ ଯାହା କରଜ ଥିଲା ତାହା ମଧ୍ୟ ସୁଝା ସରେ ନାହିଁ। ମା ସବୁବେଳେ ଲଗେଇଛି, ତୁ ତ ଶାଶୁ ଘରକୁ ଫେରିଯିବା ଆଗକୁ ଯଦି ଜୋଇଁର ବିଧବା ଭାଉଜ ସହିତ ଭାବନାବ ଥିଲା, ବାହା ହେଲା ପରେ ତୁ ତାର ମତିଗତି ବଦଳାଇବା କଥା। ଠାକୁର ତୋତେ ରୂପ ଦେଇଛନ୍ତି। ସେ ବିଧବା ସ୍ତ୍ରୀ ଲୋକ ପାଖରୁ ଯଦି ଏତେ ରୂପ ଥାଇ ତୋ ସ୍ୱାମୀର ମନକୁ ଛଡ଼େଇ ଆଣିପାରିଲୁ ନାହିଁ, ଧକ୍କା ଦେଲା ବୋଲି ସିନା ଘର ଛାଡ଼ି ବାପ ଘରକୁ ଚାଲି ଆଇଲୁ, ବର ଗୋଡ଼ ଧରି ପଡ଼ିଲୁନି। ଏମିତି କେତେ ସ୍ତ୍ରୀ ମାଡ଼ ଗାଳି ଖାଇ ସ୍ୱାମୀ ଘରେ ପଡ଼ି ରହୁଛନ୍ତି। ଛୁଆ ପିଲା ହେଇଥିଲେ ବରର ମନ ବି ବଦଳି ଯାଇଥାନ୍ତା। ତୋର ତ ବାପ ଭାଇ ନାହାନ୍ତି, ତତେ ଏଠି ପୋଷିବ କିଏ? ସାମ୍ନା ସିଟ୍ରେ ବସିଥିବା ଜଣେ ଯାତ୍ରୀ ଏଥର ମୁହଁ ଖୋଲିଲେ। ତମ ମା ଠିକ୍ କହିଛନ୍ତି ଝିଅ, ଏଇଟା ତମର ଚୋରକୁ ଅଭିମାନ କରି ଖପରାରେ ଖାଇଲା ଭଳିଆ କଥା ହେଲା। ସେ ବିଧବା ଭାଉଜ ଉପରେ ରାଗ କରି ଚାଲି ଆସି ଏଣେ ଉପାସ ରହିଲ। ଆରପଟ ଉପର ବର୍ଥରେ ଶୋଇ ବହି ପଡ଼ୁଥିବା ଜଣେ ମଧ୍ୟବୟସ୍କ ଉତ୍ସାହିତ ହୋଇ ତଳକୁ ଓହ୍ଲାଇ ଆସିଲେ। ସେ କହିଲେ, ନିଜ ବିବାହିତା ପତ୍ନୀକୁ ଅବହେଳା କରି ସ୍ୱାମୀ ତାର ବିଧବା ଭାଉଜ ସହିତ ଘନିଷ୍ଠ ହେବ, ଆଉ ସ୍ତ୍ରୀ ଭାତ ମୁଠାଏ ଶାଢ଼ୀ ଖଣ୍ଡେ ଲୋଭରେ ଅପମାନ ସହ୍ୟ କରି ଆଦର୍ଶ ପତ୍ନୀ ଅଭିନୟ କରିବ? ଏଭଳି ଉପଦେଶ ଦେବା ଅନ୍ୟାୟ, ପାପ। ଆପଣ ଠିକ୍ କରିଛନ୍ତି ମ୍ୟାଡ଼ାମ୍। ଆପଣ ସ୍ୱାମୀଙ୍କ ବିରୁଦ୍ଧରେ ଖୋରାକି ପୋଷାକି ଦାବି କରି ମକଦ୍ଦମା ରୁଜୁ କରନ୍ତୁ। ଏଭଳି ଆଇନଗତ ସାହାଯ୍ୟ ଦେବା ପାଇଁ ରାଜ୍ୟ ମହିଳା କମିଶନଙ୍କ ସହିତ ପରାମର୍ଶ କରନ୍ତୁ। ସେ ବଦମାସ ସ୍ୱାମୀ ମୁହଁରୁ ମୁଖା ଖୋଲି ଦିଅନ୍ତୁ। ମୁଁ ମହିଳା କମିଶନ ଚେୟାରପର୍ସନଙ୍କ ଠିକଣା ଦେଉଛି। ମଧ୍ୟବୟସ୍କ ସହଯାତ୍ରୀଙ୍କ କଥାରେ କୌଣସି ଉତ୍ସାହ ବୋଧ କଲା ନାହିଁ ମୀରା ଦାସ। ସେ ସହଯାତ୍ରୀମାନଙ୍କ ଆଡ଼ୁ ଦୃଷ୍ଟି ଫେରାଇ ଆଣି ରେଖାର ପାଦ ଉପରେ ଦୃଷ୍ଟି ନିବଦ୍ଧ କଲା। କ୍ଷୀଣ କଣ୍ଠରେ କହିଲା, ମକଦ୍ଦମା କଥା କ'ଣ ମୁଁ ଭାବି ନାହିଁ? ସେଥିରେ କିଛି ଲାଭ ନାହିଁ। ମକଦ୍ଦମା କଥା ଉଠିଲେ ସେ ମଦୁଆ ଦାନ୍ତ ନେଫେଡ଼େଇ କହୁଛି, ସ୍ତ୍ରୀକୁ ଘରକୁ ଫେରି ଆସିବାକୁ କିଏ ମନା କରୁଛି? ଭାତ ଖାଇବ, ମାଡ଼ ବି ଖାଇବ। କୁଆ ବଣି ଚଢ଼େଇ କେତେ ଉଡ଼ି ଆସି ଭାତ ଚାଉଳ ଖୁଣ୍ଟି ଖାଉଛନ୍ତି, ମାଡ଼ ଖାଇ ଉଡ଼ି ଯାଉଛନ୍ତି।
ପୁଣି ଆସି ଚାଳ ଉପରେ ଦୁଆରେ ବସି ଖାଉଛନ୍ତି, ଆଉ ଏ ମାଡ଼କୁ ଡରି ପଳାଇ ଯାଉଛି କାହିଁକି? ତା କଥା ଶୁଣି ରେଖା କାବା ହୋଇଗଲା। ଭାଗ୍ୟହୀନା ନାରୀଟି ପ୍ରତି ରାଗ ବଦଳରେ ଅନୁରାଗରେ ତାର ମନ ଭରିଗଲା। ପଚାରିଲା, ମୋ ସ୍ୱାମୀଙ୍କଠାରୁ ତମେ କ'ଣ ଚାହଁ? ଆଉ କିଛି ଜିନିଷ ଅଛି ବିକ୍ରି କରିବାକୁ? ଜିନିଷ କଥାଟା ରେଖା ଏପରି ଭାବରେ କହିଲା ଯେ ଲଜ୍ଜାରେ ସିଦ୍ଧାର୍ଥର ମୁହଁ ନାଲି ପଡ଼ିଗଲା। ସେ ଧୀରେ ଧୀରେ ବାଥରୁମ୍ ଆଡ଼େ ଚାଲିଗଲା। ତାର ଅନୁପସ୍ଥିତିରେ ସାହସ ପାଇ ମୀରା କହିଲା, ଦିଦି, ମୁଁ ସ୍ୱାମୀର ସଂସାରରେ ଅଭିନୟ କରିପାରିଲି ନାହିଁ ସତ, ହେଲେ ସିନେମାରେ ଠିକ୍ ଅଭିନୟ କରିପାରିବି। ଦାଦା କହିଥିଲେ ମୋତେ ସିନେମାବାଲାଙ୍କୁ କହି ଗୋଟେ ରୋଲ୍ କରାଇଦେବେ। ମୁଁ ମ୍ୟାଟ୍ରିକ୍ ଯାଏଁ ପାଠ ପଢ଼ିଛି, ବଙ୍ଗାଳୀ ଝିଅ ହେଲେ ବି ଭଲ ଓଡ଼ିଆ ଡାଇଲଗ୍ କହିପାରେ। ଦାଦାଙ୍କୁ କହି ମୋତେ ଗୋଟେ ରୋଲ୍ ଯୋଗାଡ଼ କରିଦିଅ। ଚାକରାଣୀ ରୋଲ୍ ହେଲେ ବି ଚଳିବ। ଆଉ ଏ ଜିନିଷ ବିକ୍ରି ମୋ ଦ୍ୱାରା ହେବ ନାହିଁ। ଯାହା ପାଖରୁ ଜିନିଷ ନେଇ ବିକୁଥିଲି ତାର ତ ମୋ ଦେହ ଉପରେ ଆଖି। ପ୍ରତିଦ୍ୱନ୍ଦ୍ୱୀ ବି ଅନେକ। ବେକାର କଲେଜ ପଢ଼ୁଆ ଝିଅମାନେ ତା ପାଖରୁ ଜିନିଷ ନେଇ ବିକ୍ରି କରିବାକୁ ଗହଳି କଲେଣି। ସେମାନଙ୍କ ସାଙ୍ଗରେ ମୁଁ ପ୍ରତିଦ୍ୱନ୍ଦ୍ୱିତାରେ ପାରିବି ନାହିଁ। ସ୍ୱାମୀର ସଂସାରରେ ତାର ବିଧବା ଭାଉଜ ପାଖରେ ହାରିଗଲା ପରେ ଫେରିବାଲି ଝିଅଟା ଶିକ୍ଷିତା ସୁନ୍ଦରୀ ଝିଅମାନଙ୍କ ପାଖରେ ବି ହାରିଯାଉଛି, ଭାଙ୍ଗି ପଡ଼ୁଛି। ତାକୁ ସେ କିପରି କହିପାରିବ ଯେ ତାର ସ୍ୱାମୀ ନିଜେ ଧରାଧରି କରି ସିନେମାରେ ରୋଲ୍ ଯୋଗାଡ଼ କରୁଛନ୍ତି? ଅନ୍ୟ ପାଇଁ ରୋଲ୍ କରାଇଦେବା ତାଙ୍କ ପାଖରେ ସହଜ କିମ୍ବା ସମ୍ଭବ ନୁହେଁ। ରେଖା ପୁଣି ପଚାରିଲା, ସେ କ'ଣ ତମ ପାଇଁ ସିନେମାରେ ରୋଲ୍ ଯୋଗାଡ଼ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ? ରେଖାର ପ୍ରଶ୍ନ ଶୁଣି ମୀରା ଦାସର ମୁହଁରେ ଆଶା ଓ ଆନନ୍ଦର ଜ୍ୟୋତି ଝଲସିଗଲା। ନିଜର ଯୌବନ ତରଙ୍ଗିତ ଦେହକୁ ସାମ୍ନାକୁ ଝୁଙ୍କାଇ ସେ କହିଲା, ହଁ କହିନାହାନ୍ତି, ନାଇଁ ମଧ୍ୟ କରିନାହାନ୍ତି। ଚେଷ୍ଟା କରିବ ବୋଲି କହିଥିଲେ, କିନ୍ତୁ ଆଜି ଯେମିତି ମୋତେ ଦେଖି ନ ଚିହ୍ନିଲା ଭଳି କଥା ହେଲେ। ଦିଦି, ତମେ ଟିକେ ମୋର ହୋଇ ନ କହିଲେ ସେ ଜମା ମୋ ପାଇଁ ଚେଷ୍ଟା କରିବେ ନାହିଁ। ମୁଁ ତମ ପାଦ ଧରୁଛି। ସିଏ ପାଦ ଧରିବାକୁ ଯାଉଥିଲା। ଏହି ସମୟରେ ଯମଦୂତ ଭଳି ସେଠାରେ ହଠାତ୍ ପହଞ୍ଚିଗଲେ ଟିକେଟ୍ ଚେକର। ତାଙ୍କୁ ଦେଖି ଛାଟିପିଟି ହୋଇ ଆସୁଛି ବୋଲି କହି ମୀରା ଅନ୍ୟ କମ୍ପାର୍ଟମେଣ୍ଟକୁ ଚାଲିଗଲା। ସମ୍ଭବତଃ ଟ୍ରେନ୍ ଯାତ୍ରା ପାଇଁ ତା ପାଖରେ ଟିକେଟ୍ ନଥିଲା। ସେ ଚାଲିଗଲା ପରେ ଶାନ୍ତି ସୌହାର୍ଦ୍ଦ୍ୟ ଫେରି ଆସିଲା ହୀରାଖଣ୍ଡ ଏକ୍ସପ୍ରେସ୍ ଦ୍ୱିତୀୟ ଶ୍ରେଣୀ 3 ଥାକ ବାଲା ସ୍ଲିପିଂ କୋଚ୍ ଭିତରକୁ। ସିଦ୍ଧାର୍ଥ ସ୍ୱସ୍ତିର ନିଶ୍ୱାସ ପକାଇ ନିଜ ସିଟ୍ରେ ବସି ସିଗାରେଟ୍ ଟାଣିଲା। ଅନ୍ୟ ସହଯାତ୍ରୀମାନେ ବହି ପଢ଼ା ଚିନାବାଦାମ ଖିଆରେ ମନ ଦେଲେ, କିନ୍ତୁ ରେଖା ଆଉ ଖୋଜି ପାଇଲା ନାହିଁ ନିଜ ମନର ଶାନ୍ତି, ସ୍ୱସ୍ତି ଏବଂ କିଛି ପରିମାଣର ଆତ୍ମପ୍ରତ୍ୟୟ। ଅଭିମାନ, ଅଭିଯୋଗ ନୁହେଁ। ସିଦ୍ଧାର୍ଥ ଉପରେ ତାର ପ୍ରଚଣ୍ଡ କ୍ରୋଧ ହେଉଥିଲା। ତାର ସନ୍ଦେହ ହେଉଥିଲା କେବଳ ମୋଜା, ପାମ୍ପଡ଼, ଆଚାର ନୁହେଁ, ଓଡ଼ିଆ ସିନେମାରେ ଅଭିନେତ୍ରୀ କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ସେ ମୀରାଠାରୁ ଅନ୍ୟ କିଛି ମୂଲ୍ୟବାନ ପଦାର୍ଥ ମଧ୍ୟ ମାଗଣା କିଣି ନେଇଛି। ତାକୁ ସ୍କୁଟର ପଛରେ ବସାଇ ଷ୍ଟେସନ ପର୍ଯ୍ୟନ୍ତ ନୁହେଁ, ଆହୁରି ଅନେକ ଦୂର କେଉଁ ଅଜଣା ଜାଗାକୁ ନେଇଯାଇଛି। ଏହିସବୁ କଥା ସେ ଯେତେ ଭାବୁଥିଲା, ସିଦ୍ଧାର୍ଥ ଉପରେ ତାର ସେତେ ଅବିଶ୍ୱାସ ବଢ଼ିଯାଉଥିଲା। ତାର ସନ୍ଦେହ ହେଉଥିଲା କେବଳ ଏଇ ଝିଅଠାରୁ କିଣିଥିବା ପାମ୍ପଡ଼, ଆଚାର, ମୋଜା ବିଷୟରେ ନୁହେଁ, ଅନ୍ୟ ସବୁ ବିଷୟରେ ମଧ୍ୟ ତା ସ୍ୱାମୀ କେବେ ନା କେବେ ତାକୁ ଆଜି ପର୍ଯ୍ୟନ୍ତ ମିଛ କହି ଆସିଛନ୍ତି। ତାର ବିବାହିତ ଜୀବନ ଚୋରାବାଲି ଉପରେ ତୋଳା ହୋଇଛି। ଯେକୌଣସି ମୁହୂର୍ତ୍ତରେ ବି ସେ ଚୋରାବାଲି ଭିତରେ ଅତଳ ଗହ୍ୱରକୁ ଚାଲି ଯାଇପାରେ। ସେଦିନ ସେ ଦୁହିଁଙ୍କ ଭିତରେ ଆଉ ବେଶୀ କିଛି କଥାବାର୍ତ୍ତା ହୋଇନାହିଁ। ସେ ଘରୁ ଆସିଲା ବେଳେ ହଟକେସ୍ରେ ପୁରୀ ଆଳୁଦମ ଭର୍ତ୍ତି କରି ଆଣିଥିଲା। ଖାଇଦେଇ ଦୁହେଁ ନିଜ ନିଜ ବର୍ଥରେ ଶୋଇଗଲେ। ସକାଳେ ନିଜ ପ୍ରସାଧନ କିଟ୍ସରୁ ଆଇନା କାଢ଼ି ମୁହଁ ଦେଖିଲା ରେଖା। ତା ଆଖି କୋଣରେ ଶୁଖିଲା ଲୁହର ଦାଗ। ସିଦ୍ଧାର୍ଥ ଉପର ବର୍ଥରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲା। ଏପର୍ଯ୍ୟନ୍ତ ତାର ନିଦ ଭାଙ୍ଗି ନାହିଁ। ତାର ରାତ୍ରିରେ ସୁନିଦ୍ରା ହୋଇନଥିଲା। ବାରମ୍ବାର ତାର ମନେ ପଡ଼ୁଥିଲା କଟକ ଷ୍ଟେସନର ସେହି ଅନ୍ଧ କଥା। କେତେ ନିପୁଣ ଅଭିନୟ କରି ସେ ଯାତ୍ରୀମାନଙ୍କୁ ପଇସା ମାଗୁଥିଲା। ଗାଡ଼ି ଚାଲିଲା ବେଳକୁ ଆଖି ମିଟି ମିଟି କରି ହସୁଥିଲା। ଲୋକଟା ଯେ ଅନ୍ଧ ନୁହେଁ ସେ କଥା ପ୍ରଥମ ଦେଖାରେ ମୋଟେ ଧରିପାରିନଥିଲା ରେଖା। ସେ ଅନ୍ଧର ଅଭିନୟ ସିଦ୍ଧାର୍ଥର ଅଭିନୟଠାରୁ କୌଣସି ଗୁଣରେ କମ୍ ନିଖୁଣ ନଥିଲା। ତାର ଅଭିନୟରେ ଭୁଲି କରୁଣାସାଗର ସିଦ୍ଧାର୍ଥ 1 ଟଙ୍କା ଦାନ କରିଥିଲା, କିନ୍ତୁ ସିଦ୍ଧାର୍ଥର ଅଭିନୟରେ ବାଟ ଭୁଲି ରେଖା ତାର ସାରା ଜୀବନକୁ ଅପାତ୍ରରେ ଦାନ କରିଦେଲା। ଏହି କଥା ସେ ଯେତେ ଭାବୁଥିଲା, ତାର 2 ଆଖି ଭରା ଅଶ୍ରୁର ବନ୍ୟା ସାରା ମୁହଁକୁ ଓଦା କରିଦେଉଥିଲା। ନିଜର ନିର୍ବୋଧତା ପାଇଁ ନିଜ ଉପରେ ତାର ପ୍ରଚଣ୍ଡ କ୍ରୋଧ ହେଉଥିଲା। ଧଡ଼ପଡ଼ ହୋଇ ଉଠି ସିଦ୍ଧାର୍ଥ ନିଜ ହାତ ଘଣ୍ଟାକୁ ଦେଖି କହିଲା, ରେଖା, ଜିନିଷପତ୍ର ସଜାଡ଼ି ନିଅ, ଓହ୍ଲାଇବାକୁ ହେବ, କେସିଙ୍ଗା ଆସିଗଲା। ଜିନିଷପତ୍ର ସଜାଡ଼ିବା ପ୍ରତି କୌଣସି ଆଗ୍ରହ ନ ଦେଖାଇ ରେଖା ଉଦାସ କଣ୍ଠରେ ଉତ୍ତର ଦେଲା, ମୁଁ ଏଇ ଗାଡ଼ିରେ ଭାଇଙ୍କ ପାଖକୁ ସମ୍ବଲପୁର ଚାଲିଯିବି, ତମେ ଓହ୍ଲାଇଯାଅ।
ଚକିତ କଣ୍ଠରେ ସିଦ୍ଧାର୍ଥ ପଚାରିଲା, ସୁଟିଂ ଦେଖିବାକୁ ଯିବ ନାହିଁ? ରେଖା କହିଲା, ନା, ଅଭିନୟ ଅନେକ ଦେଖିଲି, ଆଉ କାହାର ଆକ୍ଟିଂ ଦେଖିବା ପାଇଁ ଆଗ୍ରହ ନାହିଁ। ଏହି କଥା ପଦକୁ କହିଲା ବେଳକୁ ରେଖାର ଆଖି କୋଣରେ ଲୁହ ଜକେଇ ଆସିଥାଏ। ଟ୍ରେନ୍ ଆଗେଇ ଚାଲିଥାଏ ସମ୍ବଲପୁର ଅଭିମୁଖେ। ଷ୍ଟେସନରେ ଠିଆ ହୋଇ ସିଦ୍ଧାର୍ଥ ଭାବୁଥାଏ, ଯେଉଁ ଅଭିନୟ ତାକୁ ରେଖା ଆଖିରେ ନାୟକ ସଜେଇଥିଲା, ଆଜି ସେହି ଅଭିନୟ ପାଇଁ ସେ ପାଲଟି ଯାଇଛି ଖଳନାୟକ। କାହାଣୀ ତ ଶୁଣିଲେ, କାହାଣୀ ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ। ଆପଣମାନଙ୍କର ମତାମତ ନିହାତି ଆବଶ୍ୟକ। ଆଗକୁ ଆମରି କଥାର ଏହିଭଳି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।